ପୋଷଣ ଯୋଜନାରେ ଓଡ଼ିଶାକୁ ମିଳିଲା 279 କୋଟି। 2022-23 ବର୍ଷର ମୋଟ 576 କୋଟିରୁ ପ୍ରଥମ କିସ୍ତିରେ 279 କୋଟି। ଠିକ୍ ସମୟରେ ରାଜ୍ୟ ସରକାର ଆବଶ୍ୟକ ତଥ୍ୟ ନ ଦେବାରୁ ବିଳମ୍ବ। ରାଜ୍ୟ ସରକାର ଅର୍ଥ ମନ୍ତ୍ରାଳୟର ଗାଇଡଲାଇନ୍ ପାଳନ କଲେ ଠିକ୍ ସମୟରେ ମିଳିବ ଅର୍ଥ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 20 ତାରିଖରେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ବା ପିଏମ୍ ପୋଷଣ ଯୋଜନାରେ ଓଡ଼ିଶାକୁ 279 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2022-23 ବର୍ଷରେ ଏହି ଯୋଜନାରେ ଓଡ଼ିଶାକୁ ମୋଟ 576 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ପ୍ରଥମ କିସ୍ତି ଅର୍ଥ ରାଜ୍ୟକୁ ଆସିଛି। ତେବେ ରାଜ୍ୟ ସରକାର ଆବଶ୍ୟକ ଡକୁମେଣ୍ଟ ନ ଦେଇଥିବାରୁ ଅର୍ଥ ରିଲିଜ୍ରେ ବିଳମ୍ବ ହୋଇଛି। 18 ଜୁଲାଇରେ ରାଜ୍ୟ ସରକାର ପ୍ରଥମ କିସ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ, ତେବେ ଏହି ରିପୋର୍ଟରେ ନଥିଲା ଆବଶ୍ୟକୀୟ ତଥ୍ୟ। ସିଙ୍ଗିଲ୍ ନୋଡାଲ୍ ଏଜେନ୍ସି ଆକାଉଣ୍ଟ ଏବଂ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ମ୍ୟାପିଂ ହୋଇନଥିଲା। ଚିହ୍ନଟ ହୋଇଥିବା ମୋଟ 344 ଏଜେନ୍ସି ଭିତରୁ ଓଡ଼ିଶା ସରକାର କେବଳ 31ଟି ଇମ୍ପ୍ଲିମେଣ୍ଟ ଏଜେନ୍ସିର ମ୍ୟାପିଂ କରିଥିଲେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ସମସ୍ତ ଦସ୍ତାବିଜ ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଯାହା କରିବାରେ ବିଫଳ ହୋଇଥିଲେ ଓଡ଼ିଶା ସରକାର। ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମ୍ୟାପିଂରେ ଓଡ଼ିଶା ସରକାର ଆବଶ୍ୟକ ପଦକ୍ଷେପ ନ ନେବା ଅର୍ଥ ରିଲିଜ୍ରେ ବଡ଼ ବାଧକ ହୋଇଥିଲା। 344 ଏଜେନ୍ସି ଭିତରୁ ସେପ୍ଟେମ୍ବର 14 ସୁଦ୍ଧା ଓଡ଼ିଶା ସରକାର 332 ଏଜେନ୍ସିର ମ୍ୟାପିଂ କରାଇପାରିଛନ୍ତି। କେନ୍ଦ୍ର ସରକାର ପ୍ରଥମ କିସ୍ତି ବାବଦକୁ ଓଡ଼ିଶାକୁ ପ୍ରାୟ 280 କୋଟି ଟଙ୍କା ରିଲିଜ୍ କରିଛନ୍ତି। ଏବେ ବି ଓଡ଼ିଶାର ବହୁ ଜିଲ୍ଲା ଅପପୁଷ୍ଟି ମାମଲାରେ ଖରାପ ସ୍ଥିତିରେ ରହିଛନ୍ତି। ପିଏମ୍ ପୋଷଣ ଯୋଜନା ସଫଳ କ୍ରିୟାନ୍ୱୟନ ସ୍ଥିତିରେ ସୁଧାର ଆଣିପାରିବ, ତେବେ ରାଜ୍ୟ ସରକାର ଏହି ଯୋଜନାର ସଫଳ କ୍ରିୟାନ୍ୱୟନ ନେଇ ଅଧିକ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।